ଲୋକମାନେ କିପରି ସୁରୁଖୁରୁରେ ଯାତାୟତ କରିପାରିବେ ସେ ନେଇ ପ୍ରଧାନମନ୍ତ୍ରୀ ବିଶେଷ ଧ୍ୟାନ ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କରି ଗାଁଠୁ ସହର ପର୍ଯ୍ୟନ୍ତ ରାସ୍ତା ଓ ପୋଲ ନିର୍ମାଣ କରିଛନ୍ତି। ଉପାନ୍ତ ଅଞ୍ଚଳ ହେଉ ବା ଦୁର୍ଗମ ଅଞ୍ଚଳ ସେଥିପ୍ରତି ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି। ହେଲେ କିଛି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା କାର୍ଯ୍ୟ ହେଉ ବା ପୋଲ ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହୋଇପାରୁନାହିଁ, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ୍ଟ୍ରାକ୍ଟର ପଇସା ଦେଇକି ପଳେଇଲା, କିନ୍ତୁ ତାର ମାନେ ଯେମିତି ହେବା କଥା ସେମିତି କରିନି। ଦେଖନ୍ତୁ ଏପଟେ ପାଣି ଯାଉଛି, ସେପଟେ ପାଣି ଜମୁଛି, ଆଜ୍ଞା ରାସ୍ତା ପୋଲିଆ ଉପରେ ପାଣି ରହୁଛେ ଏବଂ ଆମେ ଦେଖିନୁ ରାସ୍ତା ପୋଲିଆର ପାଣି ରହିବା କଥା ନ, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ ଆଜ୍ଞା, ତାର ଡ୍ରେନ୍ ନାହିଁ, କିଛି ନାହିଁ ଆଜ୍ଞା, ପଇସା ନେଇକି ସେ ପଳେଇଲା, ଲୋକମାନେ ଅସୁବିଧା ହେଉଛନ୍ତି। ଏବଂ ହାତୀ ଆସିଲେ ଆଜ୍ଞା, ହାତୀ ଖୋଜିବା ପାଇଁ ଲୋକ ଆଜ୍ଞା ଏଠି ଦେଖିଲାକୁ ହାତୀରେ ଆଜ୍ଞା ଏଠି ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା, କ'ଣ କରିବା କଥା? ହାତୀ ପ୍ରବଳ ଅଞ୍ଚଳ ଆଜ୍ଞା, ଯାହାଫଳରେ କି ଆଜ୍ଞା ଯିବା ଆସିବା ଯାନବାହନ ଆସିବା ଘଟଣା ଅଛି, ଗାଡ଼ିରେ ଲାଗିଯାଉଛି ଆଜ୍ଞା, କିଛି ଗୋଟେ ଇନ୍ଦିରାବାସ ଘର ଆସିଛି ଆଜ୍ଞା, କେଡ଼କୁଟ ବାଲି ଟିକେ ଆଣିବା ପାଇଁ ହେଲେ ବି ଆଜ୍ଞା ଡୁବି ଯାଉଛି। ଏପଟେ ଆଜ୍ଞା ଦେଖନ୍ତୁ, ଏପଟେ ମାନେ ଖାଲ ହେଇଯାଇଛି। ଯଦି ପୋଲଟା ବହୁତ ସଂଗ୍ରାମ ପରେ ହେଲା, ପୋଲ ଉପରେ ଆଜ୍ଞା ଆଣ୍ଠୁଏ ପାଣି ଜମୁଛି, ପୋଲ ଦୁଇ ସାଇଡ଼ କାମ ହେଇନି, ବାରମ୍ବାରି ପ୍ରତ୍ୟେକ ଦିନ ଆପଣଙ୍କର ଗାଡ଼ି ଧକା ଖାଉଛି, ପଡ଼ିଯାଉଛନ୍ତି ଲୋକମାନେ, ଆଉ ତେଣୁକରି ମୁଁ ଅନୁରୋଧ କରୁଛି ଯଥାଶୀଘ୍ର ପୋଲଟା କମ୍ପ୍ଲିଟ୍ ହେଲେ ଆମେ ଉପକୃତ ହୁଅନ୍ତୁ। ଆଉ ପୋଲର ଉଭୟ ଶେଷ ପାର୍ଶ୍ୱର ଅବସ୍ଥା କହିଲେ ନ ସରେ, ଟିକିଏ ଅନ୍ୟମନସ୍କ ହୋଇ ଯାତାୟତ କଲେ ପୋଲ ତଳକୁ ଖସି ପ୍ରାଣହାନି ଘଟିବା ସୁନିଶ୍ଚିତ। ବର୍ଷା ଯୋଗୁଁ ପୋଲ ଉପରେ ପାଣି ଜମିଥାଏ, ପୋଲ ଉପରେ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ଆଜ୍ଞା, ଏଇଟା ତ ଯିବା ପାଇଁ ଆମର ପାଇଁ ବହୁତ ଅସୁବିଧା ହେଉଛି, ସ୍କୁଲ ଛୁଆ ପୁଣି କଲେଜ ପିଲା ଯିବା ଆସିବା କରୁଛନ୍ତି, ତ ଯିବା ଆସିବା ପାଇଁ ବର୍ଷା ଦିନେ ତ ବହୁତ ଅସୁବିଧା ହେଉଛି। ଏ ପୋଲଟା ସେଥିପାଇଁ ଜଲ୍ଦି କମ୍ପ୍ଲିଟ୍ ହେଇଗଲେ ଭଲ ହୁଅନ୍ତା। ନା, ଦୁଇ ସାଇଡ଼ର ମାଟି ପଡ଼ିଛି, କମ୍ପ୍ଲିଟ୍ ହେଇନି। ହଁ, ଏବେ ତ ପ୍ରବଳ ବହୁତ ହଇରାଣ, ସବୁଦିନ ସ୍କୁଲ ପିଲା ଯାଉଛନ୍ତି, ପୁଣି ସେମାନେ କାଦୁଅରେ ବହୁତ ଅସୁବିଧାରେ ଯାଉଛନ୍ତି। ମୁଁ ଆଉ କ'ଣ କହିବି ସାର୍, ଆପଣ ତ ନିଜେ ଦେଖୁଛନ୍ତି, ଆଉ ମୁଁ ଯେଉଁ ଅବସ୍ଥାରେ ଆଇଲି, ପରିବାର ନେଇକି ମୁଁ ଯାଉଛି, ଯଦି କିଛି ଘଟଣା ହେଇଥାନ୍ତା ତାର ଜବାବଦାର କିଏ? ଆଉ ଯେଉଁ ପୋଲ ହେଲା, ଯେ ପୋଲ କଲା, ଯେ କଣ୍ଟ୍ରାକ୍ଟର ପୋଲ କଲା, ଏଇ ଜିନିଷରେ ଯେ ପାଣି ଜମୁଛି, ପାଣି ନିଷ୍କାସନ ପାଇଁ ତାର କିଛି ଗୋଟେ ତ ସମାଧାନ କରିଥାନ୍ତା ସେ। ଆଉ ରାସ୍ତାର ଯେଉଁ ଉଭୟ ପାର୍ଶ୍ୱରେ ତା କିଛି ଯେଉଁ ମରାମତି କରାଯାଏ, ମରାମତି ନ ହଉ ସେ ପୋଲଟାକୁ ଉଦ୍ଘାଟନ କେମିତି କଲେ, ଯାତ କେମିତି କଲେ, ସେଟା ମୁଁ ଆପଣଙ୍କୁ ଜଣାଉଛି। ଆଉ ଯେତେ ବି ଯିବା ଆସିବା କରୁଛନ୍ତି ସଫ ପଥଯାତ୍ରୀଙ୍କୁ ମୁଁ ସେଇଟା ଅନୁରୋଧ କରୁଛି ଯେ ଏଇ ଜିନିଷଟାକୁ ସମସ୍ତଙ୍କୁ ଜଣାଇବା ଦରକାର, ଆଉ ଜାଣିବା ଦରକାର ଯେ ପୋଲଟା କଲା। ତେବେ ଏହି ରାସ୍ତା ପୋଲ ନିର୍ମାଣ କାର୍ଯ୍ୟର ଅବଧିର ସମୟ ସୀମା ଶେଷ ହୋଇଯାଇଥିଲେ ମଧ୍ୟ ସରୁଣି କାମ। ତେବେ ଖବର ପ୍ରସାରଣ ପରେ କେବେ ବିଭାଗୀୟ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ ହେଉଛନ୍ତି ଓ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ତେବେ ଏ ଖବର ପ୍ରସାରଣ ପରେ ଏ ପୋଲ ନିର୍ମାଣର କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେଉଛି ତାହାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଜସିପୁରରୁ କିଶୋର କୁମାର ସେଠୀ, ଆର୍ଗସ୍ ନ୍ୟୁଜ୍।